ଫସିଗଲେ ଅନୁଭବ। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳୁଛି କାଳେ ଅନୁଭବ ମହାନ୍ତି ଫସି ଯାଇଛନ୍ତି। ଗୋଟେ ପଟେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶନୀକୁ ନେଇ ତ ଅନ୍ୟପଟେ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ନେଇ। କାହିଁକି ନା ଗତ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ପରିବାର ଅଦାଲତ ପକ୍ଷରୁ ଖାରଜ ହେବା ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଅନୁଭବ। ଯଦି ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ନ ଦେବେ ତେବେ କେମିତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବେ ଅନୁଭବ? ପରିବାର ଅଦାଲତର ରାୟରେ ଅସନ୍ତୋଷ ପ୍ରକାଶ କରି ଅନୁଭବ ମହାନ୍ତି ହାଇକୋର୍ଟରେ ଅପିଲ କରିଛନ୍ତି, ଯାହାକୁ ନେଇ ଏବେ ଲୋକେ କହୁଛନ୍ତି ଫସି ଯାଇଛନ୍ତି ଅନୁଭବ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ ନ୍ୟୁଜ୍।